ରାତି ପାହିଲେ ଷ୍ଟେଟ୍ ବଜେଟ୍ ଓଡ଼ିଶାରେ ନୂଆ ସରକାରର ପ୍ରଥମ ବଜେଟ୍ ପ୍ରଥମ ବଜେଟ୍କୁ ନେଇ ଅନେକ ଆଶା ଗତକାଲି ଆସିଥିବା କେନ୍ଦ୍ର ବଜେଟ୍ ପରେ ଯୁବପିଢ଼ି ନିଯୁକ୍ତିକୁ ନେଇ ବେଶ୍ ଆଶାବାଦୀ ଅଛନ୍ତି ରାଜ୍ୟରେ 24 ବର୍ଷ ସ୍ଥିର ବିଜେଡି ସରକାର ପରେ ବି ଯୁବପିଢ଼ି ଚାକିରି ପାଇଁ ଓଡ଼ିଶା ବାହାରକୁ ଯିବାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏବେ ବଦଳିଛି ସରକାର ନୂଆ ସରକାରଠୁ ଅନେକ ଆଶା ରଖିଛନ୍ତି ଛାତ୍ରଛାତ୍ରୀ ସେପଟେ ମହଙ୍ଗା ବଜାରରେ ଏଥର ଦରଦାମ ନିୟନ୍ତ୍ରଣ ପାଇଁ ଆଶା ରଖୁଛନ୍ତି ମଧ୍ୟବିତ୍ତ ପରିବାର ଆପଣମାନେ ଜାଣନ୍ତି କି ଦୀର୍ଘ 24 ବର୍ଷ ଏକ ସରକାର ରହିଲା ପରେ ମଧ୍ୟ ଯେଉଁଭଳି ଭାବରେ ସ୍କୁଲ ଏବଂ କଲେଜମାନଙ୍କରେ ଷ୍ଟୁଡେଣ୍ଟମାନଙ୍କର କୌଣସି ପ୍ରକାର ପ୍ରପର୍ କାଉନ୍ସେଲିଂ କରାଯାଉନଥିଲା ଯଦି ଗୋଟିଏ ଷ୍ଟୁଡେଣ୍ଟ ସଂଘର୍ଷ କରି ନିଜ କ୍ଷମତାରେ ସଂଘର୍ଷ କରି ଆଗକୁ ବଢ଼ୁଥିଲା ତେବେ ସିଏ ଏଇ ଆମ ଓଡ଼ିଶାରେ ନିଯୁକ୍ତି ପାଇବା ପାଇଁ ଅକ୍ଷମ ହେଉଥିଲା ନୂଆ ଓଡ଼ିଶାର ନୂଆ ଯୁବକମାନେ ବାହାରକୁ ନଯାଇ ଏବଂ ପଡ଼ୋଶୀ ରାଜ୍ୟ ଉପରେ ନିର୍ଭର ନହୋଇ ନିଜ ରାଜ୍ୟରେ ଆତ୍ମନିର୍ଭରଶୀଳ ହୋଇ ନିଜ ପରିବାର ପୋଷଣ କରିପାରିବେ ଝିଅ ପିଲା ନ ପଢ଼ିଲେ ହିଁ ଭଲ ପଢ଼ିବାକୁ ଛାଡ଼ୁନାହାନ୍ତି ସେମାନେ ଡରୁଛନ୍ତି କି ବାହାରକୁ ଗଲେ କିଛି ପ୍ରୋବ୍ଲେମ୍ ହେବ କି ଝିଅ ପିଲା ଯେହେତୁ ଝିଅ ପିଲାମାନେ ଯଦି ଓଡ଼ିଶାରେ ପାଠ ପଢ଼ୁଛନ୍ତି ତାହେଲେ ଓଡ଼ିଶାରେ ହିଁ ଏମ୍ପ୍ଲୟମେଣ୍ଟ ପାଆନ୍ତୁ ମାର୍କେଟକୁ ଯାଉଛି 1000 ଟଙ୍କା ନେଇକି ଗଲେ ବି ଯାହା ବି ପରିବା ମିଳୁଛି ଆମେ ତାକୁ 2 ଦିନ ପାଇଁ ବି ହେଉନି ଆମେ ଯଦି ପକେଟ୍ ମନି ବଞ୍ଚେଇ ପାରିବାନି ତାହେଲେ ଆମ ଇନକମ୍ଟା କେମିତି ବଢ଼ିବ ଗତ ସରକାରର ବଜେଟ୍ର ଆକାର 2,30,000 କୋଟି ରହିଥିଲା ଏଥର ବଜେଟ୍ ପରିମାଣ ଭଲ ବଢ଼ିବ ବୋଲି ମତ ରଖିଛନ୍ତି ଅର୍ଥନୈତିକ ବିଶେଷଜ୍ଞ ବିଶେଷ କରି ଏମ୍ଏସ୍ଏମ୍ଇ ସେକ୍ଟର ଓ ମହିଳାଙ୍କ ପାଇଁ ମୋହନ ସରକାର ନିଶ୍ଚୟ କିଛି ବଡ଼ ପ୍ୟାକେଜ୍ ଆଣିବେ ବୋଲି କହିଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସେପଟେ ବ୍ୟାଙ୍କିଂ ସେକ୍ଟରରେ ଆଶା ରିଅଲ ଇଷ୍ଟେଟ୍ କ୍ଷେତ୍ରରେ କେନ୍ଦ୍ର ଭଳି ରାଜ୍ୟରେ ମିଳୁ ପ୍ରୋତ୍ସାହନ 1.48 ଲକ୍ଷ କରୋଡ଼ ଫର୍ ଏଜୁକେସନ୍ ଏମ୍ପ୍ଲୟମେଣ୍ଟ ଆଉ ସ୍କିଲିଂ ପାଇଁ ସେଣ୍ଟର ସାଙ୍କ୍ସନ୍ କରୁଛି ତ ଷ୍ଟେଟ୍ ତାକୁ କେମିତି ସୁଦୃଢ଼ ଭାବରେ ଲୋକମାନଙ୍କ ପର୍ଯ୍ୟନ୍ତ ପହଞ୍ଚାଇ ପାରିବ ତାହା ଏକ ବହୁତ ବଡ଼ ରେସ୍ପନ୍ସିବିଲ୍ ରହିବ ଯେଉଁ ମହିଳାମାନେ କାମ କରୁଛନ୍ତି ସହରରେ ଆସିକି ତାଙ୍କ ରହିବା ସୁବିଧା ପାଇଁ କେମିତି ସରକାର କିଛି ବ୍ୟବସ୍ଥା କରିପାରିବେ ସେଇଟା ମଧ୍ୟ ପ୍ରାଥମିକତା ରହିବ ଆଉ ଯେଉଁ ଷ୍ଟୁଡେଣ୍ଟମାନେ ଏଜୁକେସନ୍ ଲୋନ୍ ନେଇକି ପାଠ ପଢ଼ୁଛନ୍ତି ତାଙ୍କୁ ସେଥିରେ ମଧ୍ୟ ଗୋଟେ ସବ୍ଭେନ୍ସନ୍ ଟାଇପ୍ର ମିଳିବ ମାନେ ରିଡକ୍ସନ୍ ମିଳିବ ତ ଏହିସବୁ ଉପରେ ମୁଁ ଆଶା କରୁଛି କି ଯେହେତୁ ବର୍ତ୍ତମାନ ସେଣ୍ଟର ଆଉ ଷ୍ଟେଟ୍ରେ ଏକମାତ୍ର ସରକାର ଅଛନ୍ତି ତ ତାଙ୍କର କୋଡ଼ିନେସନ୍ରେ ବହୁତ ସୁବିଧାଜନକରେ ଇମ୍ପ୍ଲିମେଣ୍ଟେସନ୍ ହେଇକି ଆମର ରାଜ୍ୟବାସୀକୁ ବହୁତ 4 କୋଟି ରାଜ୍ୟବାସୀକୁ ନିଶ୍ଚୟ ଏହାର ଉପଭୋକ୍ତ କରିବାକୁ ମିଳିବ ଆମେ ଏକ୍ସପେକ୍ଟ କରିବୁ ଆଜ୍ ଏ ବ୍ୟାଙ୍କର କି ହଁ ଠିକ୍ ଅଛି ଓଡ଼ିଶାରେ ଯେହେତୁ ରିଅଲ ଇଷ୍ଟେଟ୍ ବର୍ତ୍ତମାନ ଆଜ୍ ଏ ବୁମିଂ ସ୍ଟେଜ୍ରେ ଅଛି ସେଠି ଏଠି ଯଦି ଆଉ କିଛି ସବସିଡାଇଜ୍ଡ କଷ୍ଟମର ଯିଏ ବି ଆମର ନେବାକୁ ଇଣ୍ଟରେଷ୍ଟ କାହିଁକିନା ବହୁତ ଓଡ଼ିଶାର ପ୍ରାୟ ସମସ୍ତେ ଚାହୁଁଛନ୍ତି ଆଜିକା ଦିନରେ ଆସିକି ଭୁବନେଶ୍ୱରରେ ଗୋଟେ ଛୋଟ ଘରଟିଏ ମୋର ହେଉ ସେଥିପାଇଁ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେଣ୍ଟର ତ ଯାହା କରୁଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯଦି କିଛି ସବସିଡାଇଜ୍ଡ କରିପାରନ୍ତେ କି ଇଭିନ୍ ହୋମ୍ ଲୋନ୍ ସେକ୍ଟରରେ ହେଉ ହୋମ୍ ଲୋନ୍ରେ ଯଦି କିଛି ତାଙ୍କୁ ପ୍ରାୟୋରିଟି ଦିଆଯାଇପାରିବ ପ୍ଲସ୍ ଆପଣଙ୍କର ଯେମିତି ଏବେ ସୋଲାର ଆସିଛି ବଜେଟ୍ରେ ବି ସୋଲାର ପାଇଁ ଡିକ୍ଲେୟାର କରାହୋଇଛି ରାଜ୍ୟରେ ସରକାରଙ୍କ ଆସିବା ପୂର୍ବରୁ ଧାନର ଏମ୍ଏସ୍ପି 3100 ଭତ୍ତା ବୃଦ୍ଧି ଓ ସୁଭଦ୍ରା ଯୋଜନାର ପ୍ରତିଶ୍ରୁତି ଦେଇଥିବା ବିଜେପି ସରକାର ପାଇଁ ପ୍ରତିଶ୍ରୁତି ପୂରଣ ଓ ରାଜ୍ୟର ସର୍ବାଙ୍ଗୀନ ଉନ୍ନତି ସବୁଠୁ ବଡ଼ ଆହ୍ୱାନ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବି ନାରାୟଣ ଜେନାଙ୍କ ସହ ସ୍ମୃତି ଲଗ୍ନାନନ୍ଦ ଅର୍ଗସ ନ୍ୟୁଜ୍ ସୀମା ତୁ +2 ପରେ କ'ଣ କରିବୁ ବିଏସ୍ସି ନର୍ସିଂ ଆଉ ତୁ ଏମ୍ଆର୍ଟି ତୁ ବିଏସ୍ସି ଅପ୍ଟୋମେଟ୍ରି ତୁ କ'ଣ କରିବୁ ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି ରିଏ ତୁ ବିଏସ୍ସି ଇନ୍ ଇଏମ୍ଟି ତୁ ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି ଆଉ ତୁ ବିଏସ୍ସି ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି ଆଚ୍ଛା ରୋଜି ତୁ କ'ଣ ପଢିବୁ ମୁଁ ତ ବିପିଟି ପଢିବି ଆଚ୍ଛା ଆମେ କୋଉଠି ପଢିବା ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ ସାଇ ହେଲ୍ଥ ସାଇନ୍ସ କଲେଜରେ ପଢିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ